2014 ମସିହାରେ ବ୍ରିଟେନରେ ଥିବା ଏକ ମାଳିର ହଠାତ୍ ମୃତ୍ୟୁ ହୋଇଥିଲା। ପ୍ରଥମେ ତାଙ୍କ ଶରୀରର କିଛି ଅଙ୍ଗ କାମ କରିବା ବନ୍ଦ ହୋଇଯାଇଥିଲା। ପ୍ରଥମେ ଜଣାପଡ଼ିନଥିଲା ତାଙ୍କ ମୃତ୍ୟୁର କାରଣ କ'ଣ, କିନ୍ତୁ ଅନୁସନ୍ଧାନ ପରେ ଜଣାପଡ଼ିଲା ତାଙ୍କ ମୃତ୍ୟୁ ଗୋଟିଏ ଫୁଲ ଗଛ ପାଇଁ ହୋଇଛି। ଏହା ଏକ ଆଶ୍ଚର୍ଯ୍ୟର କଥା, ଯେଉଁ ଫୁଲକୁ ସମସ୍ତେ ପୂଜା କରନ୍ତି ସେହି ଫୁଲ କେମିତି ନେଇପାରେ ଜଣଙ୍କ ଜୀବନ, କିନ୍ତୁ ଏହା ସତ। ଏକୋଟିମସ୍ ନାମରେ ଏକ ଫୁଲ ଅଛି ଯାହାର ସଂସ୍ପର୍ଶରେ ଆସିଲେ ଆପଣଙ୍କୁ ମିଳିବ ମୃତ୍ୟୁ। ଏହା ହେଉଛି ଦୁନିଆର ସବୁଠାରୁ ବିଷାକ୍ତ ଫୁଲ। ଏହି ଫୁଲର ଅନେକ ନାମ ଅଛି, ସୈତାନର ସାଥୀ ଓ କୁଇନ୍ ଅଫ୍ ପଏଜନ୍ ମଧ୍ୟ ଏହି ଫୁଲକୁ କୁହାଯାଏ। ଏହା ଦେଖିବାକୁ ଯେତିକି ସୁନ୍ଦର ସେତିକି ଖତରନାକ। ଏକୋଟିମସ୍ ଫୁଲଗଛ ପାଖକୁ ଆସିବା ଦ୍ୱାରା ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ଥାଏ। ଏହା ହୃତ୍ପିଣ୍ଡର ଗତିକୁ କମାଇ ଦିଏ ଓ ରକ୍ତ ସଞ୍ଚାଳନ ନହେବା ହେତୁ ମୃତ୍ୟୁ ହୋଇଯାଇଥାଏ। ଏହାର ପତ୍ର ଓ କାଣ୍ଡରେ ନ୍ୟୁରୋଟକ୍ସିନ୍ ରହିଥାଏ ଯାହା ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଏହା ଚର୍ମ ମଧ୍ୟ ଶୁଖାଇ ଦିଏ। ଏହା ସଂସ୍ପର୍ଶରେ ଆସିଲେ ଜଣେ ମଣିଷର ବାନ୍ତି, ଜ୍ୱର, ମୁଣ୍ଡବ୍ୟଥା, ଚର୍ମରୋଗ ଆଦି ଭୟଙ୍କର ଲକ୍ଷଣ ପ୍ରଥମେ ଦେଖାଦେଇଥାଏ, ଶେଷରେ ହୋଇଥାଏ ମୃତ୍ୟୁ। 2010ରେ ବ୍ରିଟେନରେ ଜଣେ ଭାରତୀୟ ମହିଳା ଯାହାର ନାମ ହେଉଛି ଲକ୍ଷ୍ମୀର ସିଂ, ତାଙ୍କୁ ନିଜ ପ୍ରେମିକାଙ୍କୁ ମାରିବା ନେଇ ଦୋଷୀ କରାଯାଇଥିଲା। ସେହି ଫୁଲର ପତ୍ରକୁ ତାଙ୍କ ପ୍ରେମିକକୁ ଖାଇବାକୁ ଦେଇଥିଲେ, ଏହାପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହିପରି ଆଉ ଏକ ଅନ୍ୟ ବିଷାକ୍ତ ଫୁଲର ନାମ ହେଉଛି ହଗ୍ବିଡ୍। ଏହି ଫୁଲ ଆପଣଙ୍କ ସଂସ୍ପର୍ଶରେ ଆସିଲେ ଚର୍ମ କୁଣ୍ଡାଇ ହେବା ସହ ଚର୍ମ ପୋଡ଼ିଥାଏ, କିନ୍ତୁ ଏହାର ସଂସ୍ପର୍ଶରେ ମୃତ୍ୟୁ ହୋଇନଥାଏ, ହେଲେ ଏହାର ଫଳ ଖାଇଲେ ମୃତ୍ୟୁର ଆଶଙ୍କା ଥାଏ। ଏହାପରେ ଆସୁଛି ଆରଣ୍ଡି ବା ଗବ ଫଳ। ଏହି ଫଳର ମଞ୍ଜିରୁ ତେଲ ପ୍ରସ୍ତୁତ କରାଯାଏ ସତ, ଯାହାକି ବହୁତ ଉପକାରୀ, କିନ୍ତୁ ଏହା ଅତ୍ୟଧିକ ବିଷାକ୍ତ। ଏହି ଫଳକୁ ଯିଏ ଖାଇବ ମରିବା ତ ଥୟ। ବୈଜ୍ଞାନିକ ପଦ୍ଧତିରେ ତୈଳ ବାହାର କରାଯାଇଥାଏ ଏହି ଫଳରୁ। ପୁଣି ଆସୁଛି ଆଉ ଏକ ବିଷାକ୍ତ ଗଛ, ଅର୍ବିକ ନାମକ ଏହି ଗଛର ପତ୍ର ଅତି ବିଷାକ୍ତ। ଏହାର ମଞ୍ଜି ଦେଖିବାକୁ ଅତି ସୁନ୍ଦର ଓ ଏହାକୁ ବ୍ୟବହାର ମଧ୍ୟ କରାଯାଏ। ସାଜସଜ କାମରେ ଏହି ମଞ୍ଜିକୁ ଡିଜାଇନ୍ କରାଯାଏ, କିନ୍ତୁ ଅନେକ ପ୍ରଣାଳୀକୁ ଆପଣାଯିବା ପରେ ପ୍ରତ୍ୟକ୍ଷ ଭାବେ ଏହାକୁ ବ୍ୟବହାର କଲେ ଏହା ମାରଣାତ୍ମକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଏଟିଆର୍ ନ୍ୟୁଜ୍।